ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋତେ ଟିକେ ଖାଲି ଥଣ୍ଡା ହେଇଯାଇଛି ବୋଲି ମୋ ଭଏସ୍ଟା ଟିକେ ଅଲଗା ପ୍ରକାର ଶୁଭୁଛି। ଆଉ ମୁଁ ସକାଳେ ଆଜି ରୋଷେଇ କରିବା ସଜ କଲାବେଳେ ମନ ହେଲା ନଡ଼ିଆ ଦିଟା ଫଟେଇ ମିଠେଇ ବନେଇବା। ତେଣୁକରି ରୋଷେଇ ସଜ ସବୁ କରୁ, ତାରି ଭିତରେ ରୋଷେଇ ବସେଇ ଦେଇକି ଯାଇକି ନଡ଼ିଆ ଦିଟା ଆଣିକି ଫଟେଇକି ଦୁଇ ଫାଳ ଲେଖେ, ମୋତେ ଛଡ଼େଇ ତ ଆସିବନି, ଦୁଇ ଫାଳ ଲେଖେ ମଝିରେ କରିଦେଇ ଘିନି ଆଣିକି ତାକୁ ସଫା କରି ଭଲ ଭାବେ ଘିନି ଧୋଇକି ଆଣିକି ତା ଦେହରେ ଗୋଟେ ନଡ଼ିଆ ଗଜା ହେଇଥିଲା, ଜାଣିନଥିଲି। ତା ଦେହରେ ଗୋଟେ ଗଜା ବାହାରିଲା। ଆଉ ଆଣିକି ତାକୁ ଫଟେଇ ଦେଇକି ଆଣିକି ପିସ୍ ପିସ୍ କରି କାଟି ଦେଇକି ତାରି ଭିତରେ ତରକାରୀ ପରିବା ମୋର ସିଝି ହେଇଥିଲା, ତାକୁ କ'ଣ କଲି, ତାକୁ ଛାଡ଼ି ଦେଇ ଆସିକି ଏଠି ତରକାରୀ ପକାଇଲି। ବଡ଼ି ପକାଇ ଆଳୁ ବାଇଗଣ ବିଲାତି ଦେଇ ଝୋଳ କରିମି ବୋଲି ବଡ଼ି ସନ୍ତୁଳି ଦେଇକି ତା ଦେହରେ ବଡ଼ି କାଢ଼ି ତେଲ ଗରମ ହେଲା ପରେ ବଡ଼ି ସନ୍ତୁଳି ଦେନି। ବଡ଼ି କାଢ଼ି ଦେଇକି ତା ଝୋଳ ବସେଇ ଦେଇକି ଝୋଳ ଜିମି, ପୁଣି ନଡ଼ିଆ ତାକୁ ସଫା କରିମି, ପିସ୍ ପିସ୍ କରି କାଢ଼ିକି ତାକୁ ତା ଉପର ପରସ୍ତଟାକୁ କାଢ଼ିବା ପାଇଁ। ଏକିଟିଆ ଲୋକ, ସବୁଆଡ଼ୁ କରିବା ପାଇଁ ସଜ କରତେ ପଡ଼ୁଛି ଏକିଟିଆ। ଆଉ ତେଣୁକରି ରୋଷେଇ କରିବା ସହିତ ବାଇରେ କାମ କରିବା ସହିତ ରୋଷେଇ ଆଉ ବସିକି ତ କରି ହେଉନି, ଯିବା ଆସିବା କରତେ ପଡ଼ୁଛି। ପିଆଜ ସଣ୍ଡା ଦିଟା କାଲି ଆଣିଥିଲେ କିଣିକି, ତାକୁ ଦିଟା ପକେଇ ଦିନ ଟିକେ ଟେଷ୍ଟ ବଢ଼ିବ ବୋଲିକି ପକେଇ ଦେଇକି ତରକାରୀ ତାକୁ ଘାରି ଦେଇକି ଘାରିକି ବଡ଼ି ପକେଇ ତା ଦେହରେ ହେଉଛି ନଡ଼ିଆକୁ ପିସ୍ ପିସ୍ କରି କାଢ଼ି ତ ଦେଇଥିଲି। ଆଉ ତା ଉପର ପରସ୍ତଟା ସେ ଯେଉଁ ମାଟିଆ କଲର୍ଟା ତାକୁ ହେଉଛି କାଢ଼ିବା ପାଇଁକି ପନିକିରେ ତାକୁ ସବୁ ମୁଁ କାଢ଼ି ଚାଞ୍ଚିକି ସଫା କରିଦେଲି। ତାପରେ ଥଣ୍ଡା ପ୍ରବଳ ପଡ଼ୁଛି ଏଇଖିଣିଆ, ମୋର ଟିକେ ଥାଇରଏଡ଼୍ ଅଛି ସାଙ୍ଗମାନେ, ଇସନଫୁଲିଆ ଅଛି ବୋଲି ଦେହଟା ଟିକେ ଖରାପ ହେଇଯାଉଛି ଥଣ୍ଡା ପଇଲା ବେଳକୁ। ଆଉ ମୋ ଗୋଡ଼ ହାତ ସେଇଥିପାଇଁ ସଫା କରିପାରିନି, ମେଳିସା ଟିକେ ଦେଖାଉଛି। ତାପରେ ତାକୁ ଗ୍ରାଇଣ୍ଡର କରି ଆଣିଥିଲି, ସବୁ ଗ୍ରାଇଣ୍ଡର କରି ଆଣିକି କଡ଼େଇ ଗରମ ହେଇଗଲା ପରେ ତାକୁ ବସେଇ ଦେଇକି ସବୁ କାଢ଼ିଦେଲି। ପାଣି ମରିବା ପର୍ଯ୍ୟନ୍ତ, ସେ ନଡ଼ିଆରୁ ପାଣି ଶୁଖିଯିବା ପର୍ଯ୍ୟନ୍ତ କଢ଼େଇ ବସେଇଲି ଧୀର ଆଞ୍ଚରେ ବସେଇ ଦେଇକି, ତାପରେ ଶୁଖିଗଲା ପାଣି ମରିଗଲା ପରେ ତାପରେ ତାକୁ କ'ଣ କଲି ନା ଅମୁଲ ଟିକେ ପକାଇଦେନି। ମୋ ପାଖରେ ଅମୁଲ ଥିଲା, ଅମୁଲ ଟିକେ ପକାଇଦେନି। ଅମୁଲକୁ ତା ସହିତ ମେଲ୍ଟ ପୁରା ଭଲ ରଙ୍ଗର ମିଶାଇ ଦେଇ ସାରିଲା ପରେ ଚିନି ଗ୍ରାଇଣ୍ଡର କରିକି ଆଣି ରଖିଥିଲି, ଚିନି ଟିକେ ପକାଇଲି। ଚିନି ପକାଇ ସାରିଲା ପରେ ତା ଦେହରେ ପୁରା ଭଲ ଭାବେ ତାକୁ ପୁଣି ମିଶାଇ ଦେଲି। ସବୁ ଧୀରେ ଆଞ୍ଚରେ ହେବ, ଧୀରେ ଆଞ୍ଚରେ ବନେଇଦେନି। ତାକୁ ଟିକେ ମେଲ୍ଟ ଭଲ ଭାବେ କରିସାରିଲା ପରେ କ୍ଷୀର ଟିକେ ଗୋଳେଇ ରଖିଥିଲି, ତାକୁ ଟିକେ ପକାଇଦେଲି। ଅଳ୍ପ କ୍ଷୀର ପକାଇଛି, ମାତ୍ର ନଡ଼ିଆ ଦେଖିକି ସେଇ ହିସାବର ପଡ଼ିବ କ୍ଷୀର, ଆଉ ସେଥିପାଇଁ ଅଳ୍ପ କ୍ଷୀର ପକାଇଛି। ତାକୁ ଭଲ ଭାବେ ଗୋଳେଇ ଦେଇ ସାରିଲା ପରେ କ୍ଷୀର ଆଉ ଚିନି ସବୁ ମେଲ୍ଟ ହେଇକି ଭଲ ଭାବେ ଗୋଳେଇ ହେଇସାରିଲା ପରେ ତାକୁ କଢ଼େଇ ତଳକୁ ଓହ୍ଲେଇ ଆଣିକି ଥଣ୍ଡା ହେଇଗଲେ, ହାତ ଶୋଇଲା ଭଳିଆ ଥଣ୍ଡା ହେଇଗଲା ପରେ ତାକୁ ଗୋଲ ଗୋଲ କରିଦେଇକି ଗୋଲ ଗୋଲ ଭାବରେ ମିଠେଇ ରଙ୍ଗର ଯେମିତି ଆପଣଙ୍କର ପସନ୍ଦ, ଗୋଲ ସାଇଜ ବା ଚାରିକଣିଆ ବା ଆପଣଙ୍କର ଯେମିତି ଟାଇପ୍ର ପସନ୍ଦ ସେଇଠି କରିଦେବେ। ସେଇଗଲା ମିଠେଇ ପ୍ରସ୍ତୁତି। ମୋର ଗୋଲ ଗୋଲ ଟିକେ ପସନ୍ଦ, ମୁଁ ଗୋଲ ଗୋଲ କଲି। ଆଉ ଗୋଲ ଗୋଲ କରିକି ତାକୁ ଗରମ ଟିକେ କମିଗଲା ପରେ ଗୋଲ ଗୋଲ କରିଦେଇ ତାକୁ ନେଇକି ମାଆଙ୍କୁ ଦେଲି ଖାଇବାକୁ। ମାଆଙ୍କୁ ନେଇକି ଦେଲି ଖାଇବାକୁ। ମାଆ ଖାଇକି ମୋତେ କହୁଛନ୍ତି ବଢ଼ିଆ ହେଇଛି। ସେନିକି ଅନେଇ କରୁନାହାନ୍ତି, ମୋତେ ଅନେଇ କହୁଛନ୍ତି ବଢ଼ିଆ ହେଇଛି। ବୁଝିପାରୁନାହାନ୍ତି ତ, ମୋତେ ଅନେଇ କହୁଛନ୍ତି। ଆଉ ତାପରେ ଝିଅ ଆସିକି ଟିଉସନ୍ରୁ ମାମା କ'ଣ ବନେଇଛୁ, ନିଜେ ନେଇ ଖାଇଲା।